ବଜାରରେ ବୁଲୁଥିବା ଏଇ ମାଙ୍କଡ଼ ଉପରେ ଭଲସେ ନଜର ପକାନ୍ତୁ। ଆପଣ ଦେଖିଥିବେ ମାଙ୍କଡ଼ ସବୁଠି ବୁଲାବୁଲି କରେ, ସେ ଜନଗହଳି ହେଉ ବା ଜଙ୍ଗଲ ଭିତରେ। କିନ୍ତୁ ଏ ମାଙ୍କଡ଼ଟି ବଜାର ଭିତରେ ଲୋକଙ୍କଠୁ ଆମ୍ବ ନେଇ ଖାଉଛି ତ ବିସ୍କେଟ୍ ଓ ଚା ପିଉଛି, ଆଉ କ୍ୟାମେରା ଦେଖିଲେ ଭଳିକି ଭଳି ପୋଜ୍ ଦେଉଛି, କେତେବେଳେ ବାଇକ୍ର ଏକ୍ସିଲେଟର୍ ପୋଜ୍ ଦେଉଛି। ଆପଣ ଏଭଳି ଦୃଶ୍ୟ ଓଡ଼ିଶାରେ ଖଣ୍ଡଗିରି କିମ୍ବା ଉଦୟଗିରିରେ ପାତି ମାଙ୍କଡ଼ମାନଙ୍କୁ ଏମିତି କରୁଥିବା ଦେଖିଥିବେ, କିନ୍ତୁ ବଣୁଆ ମାଙ୍କଡ଼ ଏଭଳି ଖୁବ୍ କମ୍ ଦେଖିଥିବେ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଷ୍ଟେସନ ବଜାର ଅଞ୍ଚଳର। ପ୍ରାୟ ଗୋଟିଏ ବର୍ଷରୁ ଅଧିକ ହେବ ଗୋଠ ଛଡ଼ା ହୋଇ ମଣିଷ ସହ ରହୁଛି, ଖାଉଛି ଓ ବୁଲୁଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।